ଦେଖିଲା ସବୁ ବହୁତ ସୁନ୍ଦର ଲାଗୁଛି, ହେଲେ ଶୁଭିଲା ସବୁ ବହୁତ ଭୟଙ୍କର ଶବ୍ଦ ଶୁଭୁଛି। ଦେଖନ୍ତୁ ଭାଇମାନେ, ଯେଉଁ ଶବ୍ଦ ଶୁଭୁଛି ବେଳେବେଳେ ଆପଣଙ୍କ ଛାତିରେ ବି କଲିଜା ଥରି ଉଠିବ। ଦେଖିବେ ପୁଣି ସେ ସାଉଣ୍ଡ ହେବ, ଟିକେ ଖାଲି ପୁରା ଧୀର ସ୍ଥିର ମାଇଣ୍ଡରେ କାନଟାକୁ ଢେରିକି ଶୁଣନ୍ତୁ, ସାଇଲେଣ୍ଟ ରହିକି। ପୁରା ଭୟଙ୍କର ଜାଗା, ବାପରେ। ଦେଖିଲେ ତ ଭାଇମାନେ କେମିତି ଏଇଟା ପୁରା ରିଏଲ୍ରେ ଶୁଭୁଛି ଭୟଙ୍କର ଶବ୍ଦଟା। ଏଇଟା ପୁରା ମାନେ ମୁଁ ବି ଭାବୁଥିଲି ମିଛ ମୋବାଇଲ ଦେଖି, କିନ୍ତୁ ଆଜି ନିଜେ ଆସିକି ଅନୁଭବ କରିପାରୁଛି। ଏ ଭାଇରେ କି ଶବ୍ଦ ଇଏ ଶୁଭୁଛି, କେତେବେଳେ ଏୟାରପୋର୍ଟ ଆସିବ ଭାଇ ଓହ୍ଲେଇବ କେହିରେ। ବହୁତ ଭୟ ଲାଗୁଛି ଫାର୍ଷ୍ଟ ଟାଇମ୍ ରିଏଲ୍ ଶବ୍ଦ, ଭୟଙ୍କର ଶବ୍ଦ ଶୁଣିକି। ମାନେ ସବୁ ଜାଗାରେ କଣ୍ଟିନ୍ୟୁ ଶବ୍ଦ ଆସୁନି, କେଉଁ ଜାଗାରେ ଆସୁଛି। ପୁରା କାନ ଡେରିକି ଶୁଣନ୍ତୁ, ପୁଣି ଶୁଣିବା। ଦେଖିଲେ ଏଇଠି ଧୀରେ ଧୀରେ ଶୁଭୁଛି, ଦେଖନ୍ତୁ। ଏ ଭାଇ କି ଶବ୍ଦ, ମୁଁ ଭାବୁଥିଲି ଏଇଟା ମିଛରେ ବୋଲି ମୋବାଇଲରେ ଦେଖିକି, ଦେଖିଲା ସବୁ ନିଜେ ଆଜି ସତରେ ଅନୁଭବ କରିପାରୁଛି। ଭାଇମାନେ ସତ କଥା କହୁଛି, ଏମିତି ଆକାଶ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, କେବେ ଦେଖିନଥିଲି ରିଏଲ୍ରେ। ଏମିତି ଶବ୍ଦ ବି ଶୁଣିନଥିଲି ଆଜି ଫାର୍ଷ୍ଟ ଟାଇମ୍। କେମିତି ଲାଗୁଥିବ ଆପଣମାନଙ୍କୁ ବି କମେଣ୍ଟ ବକ୍ସରେ ଜଣେଇବେ। ଆପଣମାନେ ବି ରିଏଲ୍ରେ ଆସିଥିଲେ ମୋ ଅବସ୍ଥାରେ ଜାଣିଥାନ୍ତେ କ'ଣ ଆପଣଙ୍କୁ କେମିତି ଲାଗୁଛି। नमस्कार। भारतीय निर्वाचन आयोग आपको लोकसभा इलेक्शंस में भाग लेने के लिए आमंत्रित करता है। वोटर हेल्पलाइन ऐप या www.elections24.eci। ଦେଖିଲେ ତ ଏରୋପ୍ଲେନ୍ରେ ଆଲଙ୍ଗ ହେଲା ଏମିତି ଭୟଙ୍କର ଶବ୍ଦ ଡେଲି ଶୁଭେ। ଆଉ ଆପଣ ବ୍ୟସ୍ତ ହୁଅନ୍ତୁନି କି ଆମର କିଛି ହେବନି, ବହୁତ ସେଫ୍ଟି ଅଛି। ଶୂନ୍ୟରୁ ଏମିତି ଶବ୍ଦ, ଭୟଙ୍କର ଶବ୍ଦ ଶୁଣିବାକୁ ଡେଲି ମିଳୁଛି। ଯିଏ ନୂଆ ନୂଆ ଆସୁଛନ୍ତି, ମୁଁ ଆସୁଛି, ଆମକୁ ଏମିତି ଭୟ ଲାଗୁଛି। ଯିଏ ଡେଲି ଯିବା ଆସିବା ଆସୁଥିବ ତାଙ୍କୁ ବି କିଛି ଜଣାପଡ଼ୁନଥିବ। कृपया ध्यान दीजिए, ओवरबुक कैंसिल या डीले फ्लाइट की स्थिति में आप अपने अधिकार एयरफेयर वेबसाइट पर पैसेंजर चार्टर में पढ़ सकते हैं। धन्यवाद। Your attention please, in case of overbook, cancel or delayed flights, please refer to the passenger charter on the airfare website for information on your rights. Thank you. ଆଉ ସାଙ୍ଗମାନେ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିବେ। ଆଉ ଏମିତିଆ ଭିଡ଼ିଓ ଡେଲି ଦେଖିବାକୁ ଚାହୁଁଛନ୍ତି ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ରିଏଲ୍ ବ୍ଲଗ୍ କରେ, ମାନେ ଫେକ୍ କେବେ କରେନି। ଏମିତିଆ ବହୁତ କିଛି ଜାଣିବାକୁ ଚାହୁଁଛନ୍ତି ତ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଡେଲି ଦେଖିବେ। ଆଉ ବହୁତ ଜାଗା ଖତରନାକ ଜାଗା ବୁଲିବାର ଅଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ତାହା କମେଣ୍ଟ ବକ୍ସରେ ଜଣାଇବେ। ଏତିକି ରହୁଛି ମୁଁ ଓଡ଼ିଶାର ବିବେଶ ସାର୍। କୃଷ୍ଣ ନମସ୍କାର।